ଏବେ ଆମେ ଆସିଥିଲୁ ଏଠି ଟିକେ ଚାଟ୍ ଖାଇବା ପାଇଁ ଆଉ ଚାଟ୍ ଖାଇସାରିଲା ପରେ ଏବେ ଖାଇଲୁ ମସରୁମ୍ ଷ୍ଟିକ୍ ଖାଇସାରି ଏବେ ଆମେ କ'ଣ କରିବୁ ଭାବୁଛୁ। ଏଠି ଆମେ ଭାବୁଛୁ କ'ଣ କରିବୁ ବୋଲି, ତାପରେ କ'ଣ ଖାଇବୁ। ତାପରେ ଏବେ ଆମେ ଗଲୁ ଟିକେ ଭେଜ୍ ରୋଲ୍ ଆଣିବା ପାଇଁ। ସେଠିକି ଗଲା ପରେ ଦେଖିଲୁ ବହୁତ ଭିଡ଼ ଥିଲା, ତ ଆମେ ସେଠି ଟିକେ ସମୟ ଛିଡ଼ା ହେଇକି ତାପରେ ଭେଜ୍ ରୋଲ୍ ନେଇକିନା ଏବେ ଆମେ ଘରକୁ ଫେରୁଛୁ। ମୁଁ ଦେଖଉଛି କ'ଣ ଆଉ କରୁଛୁ ବାଟରେ। ମୋର ଗୋଟେ ଏଠି ମନେ ପଡ଼ିଲା, ଗୋଟେ ବୁକ୍ କିଣିବାର ଥିଲା, ତ ଆମେ ସିଧା ଗଲୁ ବୁକ୍ ଷ୍ଟୋରରୁ ଆମେ ଗୋଟେ ବୁକ୍ ଆଣି ସାରିକିନା ଏବେ ଗଲୁ ଫ୍ରୁଟ୍ସ ଦୋକାନରୁ କିଛି ଫ୍ରୁଟ୍ସ ଆଣି ଏବେ କ'ଣ କରିବୁ ବୋଲି ଭାବୁଛୁ। ଫ୍ରୁଟ୍ସ ଆଣିକିନା ଆମେ ଫ୍ରୁଟ୍ ଆଣି ସାରି ଏବେ ଆମେ ଗଲୁ ଟିକେ ପେପର୍ ପ୍ଲେଟ୍ ଆଣିବା ପାଇଁ। ପେପର୍ ପ୍ଲେଟ୍ ଏଠି ଆଣିକି ତାପରେ ଆମେ ଆସିଲା ବେଳେ ବାଟରେ ଆମକୁ ପୁଣି ଗୋଟେ କ'ଣ ଖାଇବାକୁ ଇଚ୍ଛା ହେଲା, ତ ଆମେ ଭେଜ୍ ରୋଲ୍ ସେତେବେଳେ ଭିଡ଼ ଥିଲା ତ ପଳେଇ ଆସିଥିଲୁ। ପୁଣି ଯାଇ ଗୋଟେ ଭେଜ୍ ରୋଲ୍ ଆଣିଲୁ। ଏଠି ଭେଜ୍ ରୋଲ୍ ଆଣି ସାରିକିନା ଆମେ ଏଠୁ ସିଧା ବାହାରିଲୁ ଆମ ରୁମ୍ରେ ଯାଇ ମୁଁ ପହଞ୍ଚିକି ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ ସାଙ୍ଗ ହାର୍ଡ ହେଇଗଲା। ଏଠି ମୁଁ ରୁମ୍ରେ ଆସି ପହଞ୍ଚି ଯାଇଥିଲି, ତ ରାତି ହେଇଯାଇଥିଲା। ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଏବେ ଭେଜ୍ ଚାଉମିନଟା ଆଣିଥିଲି, ତାକୁ ଖାଇ ଦେଇକି ଆମେ ଏବେ ରେଷ୍ଟ ନେବୁ। ଟେକ୍ କେୟାର ଆଣ୍ଡ ବାଏ ବାଏ, ଲଟ୍ସ ଅଫ୍ ଲଭ୍, ଥ୍ୟାଙ୍କ ୟୁ ଫର୍ ୱାଚିଂ।